ନମସ୍କାର। ଗୋଟେ ପୁଅଟେ ଥିଲା, ଦିନେ ଗୋଟେ ଝିଅକୁ ତା ପ୍ରେମ ହେଇଗଲା। ଆଉ ଝିଅଟାକୁ ଯେମିତି ପ୍ରେମ ହେଇଗଲା, ପ୍ରଥମ ଛଅ ମାସ ସେ ଝିଅ ଏତେ ଭଲ ପାଇବା ଦେଲା, ବଦଳିଲେ ୟା ପାଖରୁ କିଛି ମାଗିଲାଣି। ପୁଅ ମନ ଟୋଟାଲ ଏୟାରରେ ଏୟାରରେ ଉଡ଼ୁଛି, ପୁଅ ମନ ଟୋଟାଲ ଏୟାରରେ ଏୟାରରେ ଭଲରେ ତାଙ୍କର ସମ୍ପର୍କ ଚାଲିଥାଏ। ଛଅ ମାସ ବିତିଗଲା, କିଛି ଦିନ ଗଲା ପରେ ସେ ଝିଅ କ'ଣ କଲା ନା, ମଝିରେ ମଝିରେ ଦାମିକା ଦାମିକା ଗିଫ୍ଟ ମାଗିବା ଆରମ୍ଭ କଲା। ଆଉ ଟୋକାଟା ବିଚରା କ'ଣ କରିବ, ତାକୁ ତ ନିଶା ହେଇଯାଇଛି, ପ୍ରେମ ହେଇଯାଇଛି, ସିଏ ବି ଦବାର ଲାଗିଲା। କିଛି ଦିନ ଆଉ ଟିକେ ବିତିଗଲା ପରେ ପୁଅକୁ ଲାଗିଲା, ଏବଂ ଗୋଟେ ସୂତ୍ରରୁ ସେ ଜାଣିପାରିଲା ଯେ ଝିଅଟା ହେଉଛି ଦେହଜୀବୀ, କେବଳ ବେପାର ହିଁ ତାର ଉଦ୍ଦେଶ୍ୟ। ତେଣୁ ସେ ପୁଅଟା ଯେତେବେଳେ ସେ ଝିଅ ପାଖରୁ ଖସିବା ପାଇଁ ଆଉ କେଉଁ ଝିଅ ପାଖକୁ ଯାଇଯିବା ପାଇଁ ଚେଷ୍ଟା କଲା, ସେତେବେଳେ ସେ ଝିଅ କହିଲା, ତମେ ମୋତେ ଯେତିକି ଗିଫ୍ଟ ଦେଇକି ଯେତିକି ଟଙ୍କା ଖର୍ଚ୍ଚ କରିକି ମୋ ସାଙ୍ଗରେ ପ୍ରେମ ସମ୍ପର୍କ ରଖୁଥିଲ, ବର୍ତ୍ତମାନ ଯଦି ମୋ ସାଙ୍ଗରେ ରଖିବ ସେତିକି ଦେବାକୁ ପଡ଼ିବ, ପ୍ଲସ୍ ଆଉ କାହା ସାଙ୍ଗରେ ଯଦି ଦେବ ରଖିବ ଏକ୍ସଟ୍ରା ପନିସମେଣ୍ଟ ଦେବା ପାଇଁ ପଡ଼ିବ, ଏକ୍ସଟ୍ରା ଚାର୍ଜ ଲାଗିବ। ଆପଣମାନେ ଭାବୁଥିବେ ମୁଁ ଏ ଫାଲତୁ କଥା କାହିଁକି କହୁଛି, ଆପଣମାନେ ଭାବୁଥିବେ ମୁଁ ଏ ଫାଲତୁ କଥା କାହିଁକି କହୁଛି, ଆଜ୍ଞା ଏ ଯେଉଁ ଧକାବା ଝିଅ ଆଉ ବର୍ତ୍ତମାନ ଯେଉଁ ଆମ୍ବାନୀର ଝିଅ, ଏ ଦି ଜଣଙ୍କର ଷ୍ଟୋରି ଆଜ୍ଞା ସେମ୍। ଯେତେବେଳେ ଆମ୍ବାନୀ ଆଜ୍ଞା ପ୍ରଥମ ଆରମ୍ଭ କଲେ କାହାଣୀ ଘଟଣା, ଝିଅ କହିଲେ ପ୍ରଥମ ଛଅ ମାସ ଫ୍ରିରେ ନେଇଯାଉ ନେଇଯାଉ, ଆମ ଟୋକାଟୋକି ରାତି ଅନିଦ୍ରା ରହିକି ନେଟ୍ ପ୍ୟାକ୍ ସାରିଦେଲେ। ତାପରେ କିଛି ଦିନ ପରେ ଯେତେବେଳେ ଜିଓର ନିଶା ହେଇଗଲା, 4G ସ୍ପିଡ୍ ଦେହ ଭିତରେ ପଶିଗଲା, ସେତେବେଳେ ଟୋକାଟୋକି କ'ଣ କଲା, କଲା 3 ମାସକୁ 399, ନହେଲେ 499 ଦିଅ, ନହେଲେ ବାସ୍ ଘରେ ବସ, କିଛି ହେଇପାରିବନି, ପଇସା ଖର୍ଚ୍ଚ କର, ତାପରେ ତମ ଆଶା ଦେଖ। ବାବୁରେ ଏବେ ପୁଣି କ'ଣ କରିଦେଲା ନା, ଏବେ ସେ ବେପାର ଆରମ୍ଭ କରିଦେଲା, ଅସଲି ରୂପ ତା ଦେଖେଇଦେଲା। କହିଲା କ'ଣ, ମୋ ସାଙ୍ଗରେ ଯଦି ମାନେ ମୋ ଝିଅ ବ୍ୟବହାର କରିବୁ, ମୋ ଝିଅ ଝିଅ ସାଙ୍ଗରେ ଖେଳ କରିବୁ, ତାହେଲେ ତତେ 399, 499 ଦେବୁ, ପୁଣି ଯଦି ଅଲଗା ନେଟୱାର୍କକୁ କଲ୍ କରିବୁ ତତେ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ। ହଁ ଆଜ୍ଞା, ଇଏ ଆମ୍ବାନୀ ବେପାରିଆ ବୁଦ୍ଧି, ଆମ୍ବାନୀ ଆଜ୍ଞା ବେପାରିଆ ବୁଦ୍ଧି, ଆହେ ବୀରବର ଆମ୍ବାନୀ, କଣେଇ କଣେଇ ଆଉ ଗାହ ମାରନି, ଆମେ ସହିପାରୁନୁ ସାଧାରଣ ଜନତା। ଆଜ୍ଞା ଆପଣଙ୍କୁ ଯଦି କଥାଟା ଷ୍ଟୋରିଟା ରିଲେଟେଡ୍ ଲାଗିଛି, ତାହେଲେ ଯେତେ ଜଣ ଜିଓର କି ଆପଣଙ୍କର ଏଇ ଯେଉଁ ମାୟାଜାଲରେ ଫସିକି ଅଛନ୍ତି, ସେୟାର କର, ତାପରେ ବୁଝିବା କି ଜିଓ ଆମକୁ ଲୁଟିଦେଲା ରେ ଭାଇ, ଲୁଟିଦେଲା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କୁ ପ୍ରେସ୍ କରିନିଅନ୍ତୁ, ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।